ସ୍ୱାଗତମ ପିଲାମାନେ ପିଲାମାନେ ତୁମେମାନେ କେମିତି ଅଛ ନିଜ ନିଜ ଘରେ ଆଶା କରୁଛି ତୁମେମାନେ ନିଜ ନିଜ ଘରେ ପୁରା ସୁସ୍ଥ ଏବଂ ବହୁତ ଖୁସିରେ ଥିବ ଏବଂ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ ତ ପିଲାମାନେ ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 19ଟି ପଢ଼ିବା ଏହି ପାଠ 19ରେ ଚନ୍ଦ୍ରବିନ୍ଦୁ ଯୋଗ ଶିଖିବା ତ ପିଲାମାନେ ଚାଲ ଏବେ ଯିବା ପାଠକୁ ଚନ୍ଦ୍ରବିନ୍ଦୁ ଯୋଗ ମୁଁ ଯେମିତି ଉଚ୍ଚାରଣ କରିବି ବର୍ତ୍ତମାନ ପିଲାମାନେ ତୁମେମାନେ ମଧ୍ୟ ମୋ ସହିତ ଅଭ୍ୟାସ କର କ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନେ କ ଖ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନେ ଖ ଗ ଯୁକ୍ତ ଚନ୍ଦ୍ରବିନ୍ଦୁ ସମାନେ ଗ ତ ପିଲାମାନେ ଏହିପରି ତୁମେମାନେ ମଧ୍ୟ କ ଠାରୁ କ୍ଷ ପର୍ଯ୍ୟନ୍ତ ଚନ୍ଦ୍ରବିନ୍ଦୁ ଯୋଗ କରି ତାହାକୁ ବାରମ୍ବାର ପଢ଼ ଏବଂ ଅଭ୍ୟାସ କର ତ ପିଲାମାନେ ବର୍ତ୍ତମାନ ଆମେ ଏହି ଚନ୍ଦ୍ରବିନ୍ଦୁକୁ ଯୋଗ କରି କିଛି ଶବ୍ଦ ଗଢ଼ିବା କଇଁ ମଇଁଷି ଆସ ଶବ୍ଦ ଗଢ଼ିବା ନିଆଁ କୁଆଁ ଚୁଇଁ ଭୂଇଁ ପାଉଁଶ ବାଉଁଶ କଇଁ କଇଁ ହାଇଁ ପାଇଁ ଟୁଆଁ ଟୁଇଁ ସାଇଁ ସାଇଁ ତ ବର୍ତ୍ତମାନ ପିଲାମାନେ ଆମେ ଏହି ଚନ୍ଦ୍ରବିନ୍ଦୁ ଯୋଗ କରି କିଛି ବାକ୍ୟ ଗଢ଼ିବା ଏବଂ ତାହାକୁ ମନେ ରଖିବା ଆସ ବାକ୍ୟ ଗଢ଼ିବା ଦଶ ପଲାରେ ବାଉଁଶ ବଣ ଅଛି ନଡ଼ିଆ ଗଛରେ ଚଅଁର ବାହାରିଛି ଭଅଁର କଇଁ ଫୁଲ ଉପରେ ବସିଛି ଅଁଳା ଗଛରେ କଷି ଧରିଛି ଗାଁକୁ ଗାଁ ବୁଲି ଗୋପାଳ ଚୂଡ଼ା ଚାଉଳ ଦେଉଛି ତ ପିଲାମାନେ ବର୍ତ୍ତମାନ ଆମେ ଏକ ସୁନ୍ଦର ଗୀତଟିଏ ଗାଇବା ଏବଂ ତାହାକୁ ମନେ ରଖିବା ପାଉଁଶ ତଳେ ଅଛି ନିଆଁ ଶିଶୁ କହୁଛି କୁଆଁ କୁଆଁ ଦୌଡ଼ ନା ହୋଇ ଧଇଁ ସଇଁ ପବନ ବହେ ସାଇଁ ସାଇଁ ଫୁଟିଛି ଦେଖ ନୀଳ କଇଁ ଭଅଁର କରେ ଝାଇଁ ଝାଇଁ ପିଠା ଖାଆନ୍ତି ଟୁଆଁ ଟୁଇଁ ବାଘ ମାମୁଁ ଯେ ହାଇଁ ପାଇଁ ତ ପିଲାମାନେ ଏହି ଗୀତଟି ତୁମେମାନେ ମଧ୍ୟ ବାରମ୍ବାର ପଢ଼ ଏବଂ ଅଭ୍ୟାସ କର ଏହା ସହିତ ଆଜି ଆମେମାନେ ପଢ଼ିଲେ ପାଠ 19ରେ ଚନ୍ଦ୍ରବିନ୍ଦୁ ଯୋଗ ଶିଖିଲେ ଏବଂ ଏହି ଚନ୍ଦ୍ରବିନ୍ଦୁ ଲଗାଇ କିଛି ନୂତନ ଶବ୍ଦ ଗଢ଼ିଲେ ଏହା ସହିତ ଏକ ସୁନ୍ଦର କବିତାଟିଏ ପଢ଼ିଲେ ତ ପିଲାମାନେ ତୁମମାନଙ୍କ ପାଇଁ ବର୍ତ୍ତମାନ ଗୃହକର୍ମ ହେଉଛି ଏହି ପାଠ 19ରେ ଥିବା ଚନ୍ଦ୍ରବିନ୍ଦୁ ଲଗାଇ ତୁମେମାନେ କ ଠାରୁ କ୍ଷ ପର୍ଯ୍ୟନ୍ତ ବାରମ୍ବାର ଅଭ୍ୟାସ କର ଏହା ସହିତ ଚନ୍ଦ୍ରବିନ୍ଦୁ ଲଗାଇ କିଛି ନୂତନ ଶବ୍ଦ ନିଜେ ସଂଗ୍ରହ କର ଏବଂ ଏହି ସୁନ୍ଦର ଗୀତଟି ବାରମ୍ବାର ପଢ଼ି ମନେ ରଖ ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 57 ଏବଂ 58ରେ ଥିବା ଅଭ୍ୟାସ କରର ସମସ୍ତ କାର୍ଯ୍ୟ ଗୁଡ଼ିକ ନିଜେ କର ପିଲାମାନେ ବର୍ତ୍ତମାନ ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।